ବିବାହ ପରେ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିବା ଅପରାଧ ନୁହେଁ। ଏହାକୁ ଅପରାଧ ଶ୍ରେଣୀରେ ସାମିଲ କରିବାର କୌଣସି ଆବଶ୍ୟକତା ନାହିଁ। ବୈବାହିକ ଦୁଷ୍କର୍ମ ସଂକ୍ରାନ୍ତ ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କୁ ଏଭଳି କିଛି କହିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠରେ ବୈବାହିକ ଦୁଷ୍କର୍ମ ଅପରାଧ ବୋଲି ଘୋଷଣା କରିବାକୁ ଦାବି ହେଉଥିବା ଆବେଦନଗୁଡ଼ିକୁ ବିରୋଧ କରାଯାଇଛି। ବୈବାହିକ ଦୁଷ୍କର୍ମକୁ ଅପରାଧ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଏକ ଆଇନଗତ ପ୍ରସଙ୍ଗ ଅପେକ୍ଷା ଅଧିକ ସାମାଜିକ ପ୍ରସଙ୍ଗ। ଏହାର ସିଧାସଳଖ ପ୍ରଭାବ ସମାଜ ଉପରେ ପଡ଼ିବ। ଏହା ସହ ଏହା ପାଇଁ ବିକଳ୍ପ ଭାବରେ ଉପଯୁକ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି। କେନ୍ଦ୍ରର କହିବା କଥା ଯେ ବୈବାହିକ ଦୁଷ୍କର୍ମ ଏମିତି ଏକ ପ୍ରସଙ୍ଗ, ଯାହା ଉପରେ ନିଷ୍ପତ୍ତି ସମସ୍ତ ଅଂଶୀଦାର କିମ୍ବା ସବୁ ରାଜ୍ୟର ସରକାରଙ୍କର ମତାମତ ବିନା ନିଆଯାଇ ପାରିବ ନାହିଁ। ସତ୍ୟପାଠରେ କେନ୍ଦ୍ର ସରକାର ମାନିଛନ୍ତି ଯେ ବିବାହ ଜଣେ ମହିଳାଙ୍କ ନିଷ୍ପତ୍ତିରେ ଶେଷ ହୁଏ ନାହିଁ। ତେବେ ମହିଳାଙ୍କ ଇଚ୍ଛା ବିରୁଦ୍ଧରେ କାମ କରିବା ବା ନିୟମ ଉଲ୍ଲଂଘନ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ବିବାହ ଭିତରେ ମହିଳାଙ୍କର ଇଚ୍ଛା ବିରୁଦ୍ଧରେ କାମ କରିବା ଓ ବାହାଘର ବାହାରେ ମହିଳାଙ୍କର ବିରୁଦ୍ଧରେ କାର୍ଯ୍ୟ କରିବାର ଦଣ୍ଡ ଭିନ୍ନ ଭିନ୍ନ ରହିଛି। ବାହାଘର ପରେ ପତ୍ନୀଙ୍କ ଠାରୁ ସ୍ୱାମୀ ଶାରୀରିକ ସୁଖର ଆଶା ରଖିଥାନ୍ତି। କିନ୍ତୁ ଏହା ଆଶା ଜଣେ ସ୍ୱାମୀଙ୍କୁ ତାଙ୍କ ପତ୍ନୀଠୁ ବାଧ୍ୟ କରିବାର ଅଧିକାର ଦେଇନାହିଁ। ହେଲେ ଏଥିପାଇଁ ଜଣେ ସ୍ୱାମୀଙ୍କୁ ଦୁଷ୍କର୍ମ ବିରୋଧୀ ଆଇନ ଭିତରକୁ ଠେଲି ଦେବା ମଧ୍ୟ ଅଧିକ ହୋଇଯିବ। ବାହାଘର ଭିତରେ ଜଣେ ମହିଳାଙ୍କର ଇଚ୍ଛାକୁ ସମ୍ମାନ ଜଣାଇବା ଓ ଏହାର ସୁରକ୍ଷା ଯୋଗାଇବା ପାଇଁ ସଂସଦ ପୂର୍ବରୁ ହିଁ ପଦକ୍ଷେପ ନେଇ ଆସିଛି। ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଆଇନ ପ୍ରଣୟନ କରାଯାଇଛି। ମହିଳାଙ୍କ ପାଇଁ ଘରୋଇ ହିଂସା ଠାରୁ ବିଭିନ୍ନ ପ୍ରକାରର ଆଇନ ରହିଛି। ଶାରୀରିକ ସମ୍ପର୍କ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ଅନେକ ସମ୍ପର୍କ ମଧ୍ୟରୁ ଗୋଟେ। ଏହି ସମ୍ପର୍କ ଉପରେ ସେମାନଙ୍କ ବିବାହର ମୂଳଦୁଆ ରହିଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥାଏ। ସ୍ୱାମୀ କେବେ ହେଲେ ପତ୍ନୀଙ୍କୁ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିବା କଥା ନୁହେଁ। ତଥାପି ଏହାକୁ ଅପରାଧ ଶ୍ରେଣୀରେ ସାମିଲ କରାଗଲେ ଏହାର କୁପ୍ରଭାବ ସମାଜ ଉପରେ ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଯଦି ସଂସଦର ମତ ହେଉଛି ବିବାହ ସଂସ୍ଥାର ସୁରକ୍ଷା ଜରୁରୀ, ତାହେଲେ ଏହି ଆଶାକୁ କୋର୍ଟ ଅଗ୍ରାହ୍ୟ କରିଦେବା ଠିକ୍ ହେବ ନାହିଁ। ବାହାଘର ଭାରତରେ ଗୋଟିଏ ସାମାଜିକ ଓ ଆଇନଗତ ଦିଗର ମିଶ୍ରଣ। ଏଥିରେ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି।